ଓଡ଼ିଆ ମାନଙ୍କର ପ୍ରଥମ ପସନ୍ଦ ଡାଲମା। ଡାଲମାରେ ଦେଖନ୍ତୁ ବହୁତ ସାରା ପରିବା ନେଇଛି, ଖାସ୍ କରି ଅମୃତଭଣ୍ଡା, ବୋଇତାଳୁ, ଗାଜର, ମୂଳା, ଝୁଡ଼ଙ୍ଗ, ପୋଟଳ, ବିମ୍ସ, ଆଳୁ, କୁମ୍ଭ ଆଳୁ, ବାଇଗଣ ଆଉ ଲାଷ୍ଟରେ ଅଛି ବାଇଗଣ। ଦେଖନ୍ତୁ ସବୁ ପରିବାକୁ ଚୁନ ଚୁନ କରିକି କାଟିକି ନେଇଗଲି। ଏପଟେ ଦେଖନ୍ତୁ ମୁଗ ଡାଲିକି ଭଲ ଭାବରେ ଗ୍ୟାସରେ ଭାଜି ନେଲି, ତାପରେ ତାକୁ ପାଣିରେ ଭଲ ଭାବରେ ଚକଟିକି ଧୋଇ ନେଲି। ଏପଟେ ଗ୍ୟାସରେ ଗୋଟେ ତସଲାରେ ଅଳ୍ପ ପାଣି, ଲୁଣ, ହଳଦୀ, ତେଜପତ୍ର, ମୁଗ ଡାଲି ଫୁଟିଲା ପରେ ପରିବାକୁ ସବୁ ଦେଇଦେଲି। ଆଉ ନିହାତି ଅଧଘଣ୍ଟେ ଛାଡ଼ିଦେଲି ପରିବା ଆମର ସିଝିବା ପାଇଁ। ଏପଟେ ଦେଖନ୍ତୁ ଅଦା ଆଉ କଞ୍ଚା ଲଙ୍କା ଗୁଣ୍ଡେଇକି ଛେଚିକି ସେ ଡାଲମାରେ ଦେଇଦେଲି, ଆଉ ଅଳ୍ପ ନଡ଼ିଆ କୋରା କିଛି ଡାଲମାରେ ଦେଇଦେଲି। ନିହାତି 10 ମିନିଟ୍ ଛାଡ଼ିଦେଲି ସିଝିବା ପାଇଁ। ଆମର ଦେଖନ୍ତୁ ପରିବା ଆମର ଏକଦମ ସିଝିଗଲା। ତା ସାଙ୍ଗରେ ଗୋଟେ ଟମାଟୋକୁ କାଟିକି ଦେଇଦେଲି। ଏପଟେ ଦେଖନ୍ତୁ ଗୁଆ ଘିଅ ଗୋଟେ କଡ଼େଇରେ ଦେଇଦେଲି, ତା ସାଙ୍ଗରେ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଲଙ୍କାଗୁଣ୍ଡକୁ ଦେଇକି ଭଲ ଭାବରେ ଛୁଙ୍କ ଦେଇଦେଲି। ଏପଟେ ଦେଖନ୍ତୁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଭଲ ଭାବରେ ଗୁଣ୍ଡ କରି ଡାଲମାରେ ଦେଇଦେଲି, ଆଉ ତା ସାଙ୍ଗରେ ଧଣିଆ ପତ୍ର। ବଢ଼ିଆ ବାସ୍ନା। ଘିଅ ଚୁଙ୍କରେ ଡାଲମା ଆମ ଓଡ଼ିଆ ମାନଙ୍କର ଖାସ୍ କରି ପସନ୍ଦ ଡାଲମା। ଅରୁଆ ଭାତରେ ଖାଆନ୍ତୁ, ରୁଟିରେ, ପରଟାରେ, ପିଠାରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନଙ୍କୁ ନିହାତି ଭିଡ଼ିଓ ପସନ୍ଦ ଆସିଲେ